ସରକାର ବଦଳିବା ମାତ୍ରେ ଅଡୁଆରେ ଇମ୍ରାନ୍ ଖାନ୍। ବିଭିନ୍ନ ଦୁର୍ନୀତି ଉପରୁ ପରଦା ଉଠୁଛି। ଇମ୍ରାନ୍ଙ୍କ ସ୍ତ୍ରୀ ବୁସରାଙ୍କ ସହଯୋଗୀଙ୍କ ଉପରେ 250 କୋଟି ଟଙ୍କା ବଟି ଆଦାୟ ଅଭିଯୋଗ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଗାଦିରୁ ହଟିବା ପରେ ହିଁ ତାଙ୍କର ଅଡୁଆ ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଥିବାବେଳେ ମିଳିଥିବା ଦାମିକା ଉପହାରକୁ ସରକାରଙ୍କ ନିକଟରେ ରଖିବା ପରିବର୍ତ୍ତେ ତାକୁ ବଜାରରେ ବିକ୍ରି କରି ଅର୍ଥ ନିଜେ ନେଇଥିବା ଅଭିଯୋଗ ପରେ ପୁଣି ତାଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି। ଏଥର ଇମ୍ରାନ୍ଙ୍କ ଡ୍ରିମ୍ ବିଶ୍ୱବିଦ୍ୟାଳୟ, ଯାହାର ନାମ ଅଲକାଦିର ବିଶ୍ୱବିଦ୍ୟାଳୟ, ତାହା ଦୁର୍ନୀତି ଚର୍ଚ୍ଚାରେ ଅଛି। ଏହି ଦୁର୍ନୀତିକୁ ନେଇ ଯାଞ୍ଚ ଆରମ୍ଭ ହୋଇଯାଇଥିବା ନେଇ ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ହୋଇଛି। କେବଳ ସେତିକି ନୁହେଁ, ପୂର୍ବତନ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ୍ଙ୍କ ପତ୍ନୀ ବୁସରା ବିବିଙ୍କ ଘନିଷ୍ଠ ମହିଳା ସାଙ୍ଗ ଫରା ଖାନ୍ ମଧ୍ୟ ଇମ୍ରାନ୍ ସରକାରଙ୍କ ସମୟରେ ବିପୁଳ ସମ୍ପତ୍ତି ଅର୍ଜିତ କରିଥିବା ନେଇ ଅଭିଯୋଗ ମିଳିବା ପରେ ତାଙ୍କ ସମ୍ପତ୍ତି ସମ୍ପର୍କରେ ଯାଞ୍ଚ ଆରମ୍ଭ କରିଦିଆଯାଇଛି। ଇମ୍ରାନ୍ ଖାନ୍ ଓ ବୁସରା ବିବିଙ୍କ କହିବା ଅନୁସାରେ ଫରା ଖାନ୍ ଦୁର୍ନୀତି କରିଚାଲିଥିଲେ ବୋଲି କୁହାଯାଉଛି। ସବୁଠାରୁ ବେଶୀ ଦୁର୍ନୀତିର ଅଭିଯୋଗ ଆସିଛି ଇମ୍ରାନ୍ଙ୍କ ଡ୍ରିମ୍ ବିଶ୍ୱବିଦ୍ୟାଳୟ, ଅଲକାଦିର ବିଶ୍ୱବିଦ୍ୟାଳୟକୁ ନେଇ। ଏହି ବିଶ୍ୱବିଦ୍ୟାଳୟକୁ ଲଗାତାର ଭାବେ ଲକ୍ଷ ଲକ୍ଷ ଟଙ୍କାର ଡୋନେସନ୍ ମିଳିଛି। ପାକିସ୍ତାନର ଏକ ରିଅଲ ଇଷ୍ଟେଟ୍ ବେପାରୀ ଏହି ବିଶ୍ୱବିଦ୍ୟାଳୟ ପାଇଁ ବିନା ଶୁଳ୍କରେ ଜମି ପ୍ରଦାନ କରିଥିଲେ। ଏହି ବିଶ୍ୱବିଦ୍ୟାଳୟକୁ ଏକ ଟ୍ରଷ୍ଟ ପରିଚାଳନା କରିଥାଏ ଓ ଏହି ଟ୍ରଷ୍ଟରେ ଇମ୍ରାନ୍ ଖାନ୍ଙ୍କ ପତ୍ନୀ ଓ ତାଙ୍କର ସହଯୋଗୀମାନେ ଅଛନ୍ତି। ବିଶ୍ୱବିଦ୍ୟାଳୟରେ ମାତ୍ର 37 ଜଣ ଛାତ୍ର ପଢ଼ନ୍ତି, ହେଲେ କୋଟି କୋଟି ଟଙ୍କାର ଡୋନେସନ୍ ଏହି ବିଶ୍ୱବିଦ୍ୟାଳୟକୁ ଆସିଥାଏ। ବିଶ୍ୱବିଦ୍ୟାଳୟରେ କେବଳ ଗୋଟିଏ ବିଷୟ ପଢ଼ା ହୁଏ। ସବୁଠାରୁ ବଡ଼ କଥା ହେଲା ଯେ ଏହି ବିଶ୍ୱବିଦ୍ୟାଳୟକୁ ଏବେ ସୁଦ୍ଧା ମାନ୍ୟତା ମଧ୍ୟ ମିଳିନାହିଁ। ଇମ୍ରାନ୍ଙ୍କ ସ୍ତ୍ରୀ ବୁସରାଙ୍କ ମହିଳା ସାଙ୍ଗ ଫରା ଖାନ୍ ଇମ୍ରାନ୍ ଖାନ୍ଙ୍କ ଶାସନ କାଳରେ ଟ୍ରାନ୍ସଫର୍, ପୋଷ୍ଟିଂ ଆଦି କରାଇ ଖୁବ୍ ଲାଞ୍ଚ ନେଇଛନ୍ତି। ପାକିସ୍ତାନୀ ସମ୍ବାଦପତ୍ରରେ ପ୍ରକାଶିତ ରିପୋର୍ଟ ଅନୁସାରେ ସେ ପାଖାପାଖି 600 କୋଟି ଟଙ୍କା ଆଦାୟ କରିଛନ୍ତି। ଏହାକୁ ପାକିସ୍ତାନ ସରକାରରେ ଏକ ବଡ଼ ଦୁର୍ନୀତି ବୋଲି କୁହାଯାଉଛି। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଓ ତାଙ୍କ ପତ୍ନୀ ବୁସରାଙ୍କ ଇସାରାରେ ଏହି କାମ ଚାଲିଥିବା ନେଇ ଅଭିଯୋଗ କରାଯାଇଛି। ତେଣୁ ଆଗାମୀ ଦିନରେ ଇମ୍ରାନ୍ଙ୍କ ପାଇଁ ଅଡୁଆ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।